ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବୁ ଆପଣ ସବୁଠୁ ପ୍ରଥମେ ଦେଖିବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ସବ୍ୟସାଚୀକୁ ଜାଣିଥିବେ। ସେ ଜଣେ ଓଡ଼ିଶାର ଓଡ଼ିଆର ହିରୋ, ଓଲିଉଡ଼ର ହିରୋ। ତ ସେ ସାରା ଓଡ଼ିଶାରେ ପରିଚିତ। ତାଙ୍କର ବହୁତ ଫିଲ୍ମ ରିଲିଜ୍ ହେଇଗଲାଣି। ସବୁ ହିରୋଇନଙ୍କ ସାଙ୍ଗରେ ସେ ଫିଲ୍ମ କରିଛନ୍ତି। ସମସ୍ତେ ତାଙ୍କୁ ବି ବହୁତ ଭଲ ପାଆନ୍ତି ସବ୍ୟସାଚୀକୁ। ସେ ପ୍ରାୟ ଫିଲ୍ମ କରି ବହୁତ ଆୱାର୍ଡ଼ ପାଇଛନ୍ତି, ଆପଣମାନେ ବି ଜାଣିଥିବେ। ସବ୍ୟସାଚୀଙ୍କର ବହୁତ ଫିଲ୍ମ ରିଲିଜ୍ ହେଇଯାଇଛି। ସେ ଛୋଟ ବେଳୁ ଫିଲ୍ମ କରି ଆସିଛନ୍ତି। ବର୍ତ୍ତମାନ ତାଙ୍କ ସହିତ ଗୋଟେ ନୂଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ତାଙ୍କ ସହିତ ଏଲିନା ବି ଅଛନ୍ତି। ଆପଣ ବି ଗେସ୍ କରନ୍ତୁ କେଉଁ ଫିଲ୍ମ। ସବ୍ୟସାଚୀ ଏବଂ ଏଲିନା ବର୍ତ୍ତମାନ ନୂଆ ଫିଲ୍ମ କରିଛନ୍ତି, ଯାହାର ନାଁ ହେଉଛି ଟୋକାଟା ଫସିଗଲା। ଆପଣମାନେ ଜାଣିଥିବେ। ତାର ଗୀତ ଦେଖିଲେଣି କି ନାହିଁ, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କରନ୍ତୁ। ଯଦି ଆପଣ ଗୀତ ଶୁଣି ସାରିଲେଣି, ତେବେ ଆପଣ କହିବେ, "ହଁ ଭାଇ, ଆମେ ଗୀତ ଶୁଣି ସାରିଲୁ।" ନିଶ୍ଚିତ କମେଣ୍ଟ କରନ୍ତୁ। ତାହେଲେ ଚାଲନ୍ତୁ, ତାଙ୍କର କିଛି କିଛି ଫଟୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ତାଙ୍କର ଯେତେବେଳେ ଫିଲ୍ମ ଆମର ସୁଟିଂ ସେଟ୍ ଆରମ୍ଭ ହେଲା, ତାର କିଛି ଫଟୋ ଦେଖିପାରୁଥିବେ ଆପଣମାନେ। ତ ସବ୍ୟସାଚୀ ଏବଂ ଏଲିନାଙ୍କୁ ନେଇ ବହୁତ ସାରା ଓଡ଼ିଶା ସାରା ଓଡ଼ିଶାର ଲୋକମାନେ ସାରା ଘରେ ଘରେ ପରିଚିତ ହୋଇଗଲେଣି। ସବ୍ୟସାଚୀ ଏବଂ ଦେଖିପାରୁଥିବେ ତାଙ୍କର କିଛି ସେଲ୍ଫି ସବ୍ୟସାଚୀ ଏବଂ ଏଲିନାଙ୍କୁ ନେଇ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଛୋଟିଆ ଭିଡ଼ିଓଟି। ଆପଣମାନଙ୍କୁ କିଛି ସେଲ୍ଫି ଦେଖିବା ପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ କଲି। ଆପଣଙ୍କୁ ପସନ୍ଦ ଲାଗିଲା କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଆପଣ କେତେ ଭଲ ପାଆନ୍ତି ଏଲିନା ଏବଂ ସବ୍ୟସାଚୀଙ୍କ ଯୋଡ଼ିକୁ? ତ ଯଦି ଆପଣଙ୍କୁ ବହୁତ ପସନ୍ଦ ହୁଏ, ଆପଣ ନିଶ୍ଚିତ 100ଟି ଲାଇକ୍ କରିଦିଅନ୍ତୁ ଏଇ ଭିଡ଼ିଓକୁ, 100ଟି ମାତ୍ର। ଆପଣଙ୍କ ହୃଦୟ ଆପଣଙ୍କ ହିରୋଙ୍କ ସହିତ ଆପଣ 100ଟି ଲାଇକ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ, ବହୁତ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି ଟୋକାଟା ଫସିଗଲା। ପପୁ ବି ଏଥିରେ ଅଛନ୍ତି, ଆପଣ ବି ଜାଣିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ। 100ଟି ଲାଇକ୍ ଆପଣଙ୍କୁ କହୁଛି। ଆପଣ କେତେ ଭଲ ପାଆନ୍ତି ସବ୍ୟସାଚୀକୁ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ।